এই দত্তপোখরী এই মুখ্য রাস্তা ঠারু জঙ্গল ভিতরে যাক পড়ি আমি 4 কিলোমিটার যেটা কি পুরা নিঘোর জঙ্গল ভিতরে আমি যা পৌঁছবা এই জঙ্গল ভিতরে যাই সেই দত্তপোখরী গাঁরে পৌঁছি দত্তপোখরী যে গাঁর তাঙ্কর স্থিতি তাঙ্কর রাস্তাঘাট কিভাবে ভাবে সে ঘর আবাস এবং পানি কিভাবে পাচ্ছেন সিধাসখ সেই সেই লোকমানঙ্কর আমি সিধাসখ বুঝি। ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ବ୍ଲକ ସିଂହାପଡ଼ା ପଞ୍ଚାୟତ ଦତ୍ତପୋଖରୀ ଏକ ଆଦିବାସୀ ଅଧ୍ୟୁଷିତ ଗ୍ରାମ ଯେଉଁଠି 22 ଆଦିବାସୀ ପରିବାର ବସବାସ କରୁଛନ୍ତି। ଅଭାବ ଅନଟନରେ କାଳାତିପାତ କରୁଥିବା ଆଦିବାସୀ ପରିବାରଗୁଡ଼ିକ ଜଙ୍ଗଲଜାତ ଦ୍ରବ୍ୟ ସଂଗ୍ରହ ସହ ଗୃହପାଳିତ ପଶୁପାଳନ କରି ଜୀବିକା ନିର୍ବାହ କରୁଛନ୍ତି। ନୂଆଣିଆ ଚାଳ ଛପର ଘରେ ରହୁଥିବା ଏହି ପରିବାରଗୁଡ଼ିକୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା କିମ୍ବା ବିଜୁ ପକ୍କା ଘର ଯୋଜନାରେ ଏପର୍ଯ୍ୟନ୍ତ ବାସଗୃହ ଖଣ୍ଡେ ଯୋଗାଇ ଦିଆଯାଏ ନାହିଁ। ନହେଲା ରାସ୍ତାଘାଟଗୁଡ଼ା ନିହାତି ଦରକାର, ତାପରେ ଘର, ଏମିତି ଏମିତି ସବୁ କଥା ଅସୁବିଧା ସକାଶେ ଇଏ ହେଉଛି ଆଉ। କାମ ବୋଲେ ଏଇଠି ଆମର ଯାହା ବିଲବାଡ଼ି କାମ, ନହେଲେ ଏଇଠି ଗାଈ ଦୁଇହଳ ରଖିଛୁ। ଅସୁବିଧା ହେଉଛି, ଟ୍ୟୁବୱେଲ ଖରାପ ହେଲେ ପାଣି ଆମେ ଖାଇବାକୁ ହଇରାଣ ହେଉଛୁ, ଆଉ ଇନ୍ଦିରାବାସ ନାହିଁ ମିଳୁନି, ଆଉ ଏଇଠି ଘର ପାଲ ପକେଇଛୁ, ଭାରି ହଇରାଣ ହେଉଛୁ। ଯୋଉ ପାଣି ମାନେ ଏଠି ପାଣି ପାଇପ ପଡ଼ିନି, ପାଇପ ଆସିଛି ସାର, କାଇଁ ପାଣି ଦେଇନାହାନ୍ତି ସାର। ଅସୁବିଧା ନୁହଁ, କଣ ଆମେ ତ ଗରିବ ଲୋକ, ଏ ଖଲି ପତ୍ର କଲେ ଏଠି ଖର୍ଚ୍ଚ ପାତି କରୁଛୁ, ଆଉ କଣ ଅଛି। ଖୋଲା ଆକାଶ ତଳେ ଗୃହପାଳିତ ପଶୁମାନଙ୍କୁ ରଖୁଥିଲେ ହେଁ ଆଦର୍ଶ ଗୁହାଳ କିମ୍ବା ମୋ ଗୁହାଳ ସେମାନଙ୍କ ପାଇଁ ସ୍ୱପ୍ନ ପାଲଟିଛି। ସମ୍ବଳ ଅଭାବରୁ ପ୍ରତିବର୍ଷ ନଡ଼ା କିଣି ଚାଳ ଛପର କରିବାକୁ ଅସମର୍ଥ ଏହି ପରିବାର। ଭଙ୍ଗା ଦଦରା ଝାଟିମାଟି ଘରର ଚାଳ ଉପରେ ପଲିଥିନ ଜରି ଖଣ୍ଡେ ଖଣ୍ଡେ ଟାଣି ରହୁଛନ୍ତି। ଗ୍ରାମକୁ ପାଇପଲାଇନ୍ ଯୋଗେ ପାନୀୟ ଜଳ ଏପର୍ଯ୍ୟନ୍ତ ଯୋଗାଇ ଦିଆଯାଏ ନାହିଁ। ଗାଁକୁ ଯିବା ପାଇଁ ଭଲ ରାସ୍ତାଟିଏ ମଧ୍ୟ ନାହିଁ। ଏହି ସବୁ ଅସୁବିଧା ସମ୍ପର୍କରେ ସ୍ଥାନୀୟ ବାସିନ୍ଦା ସିଂହାପଡ଼ା ପଞ୍ଚାୟତ କର୍ତ୍ତୃପକ୍ଷ, ବ୍ଲକ ଓ ଜିଲ୍ଲା ପ୍ରଶାସନର ଦୃଷ୍ଟି ଆକର୍ଷଣ କରିଥିଲେ ବି କୌଣସି ସୁଫଳ ମିଳୁନଥିବା ଅଞ୍ଚଳବାସୀ ଅଭିଯୋଗ କରିଛନ୍ତି। ଗୁହାଳ ଗାଈ ଅଛନ୍ତି, ମୋର 20-22 ବର୍ଷ ଗୁହାଳ, ଆଜି ଯାଏଁ ଗୁହାଳଟି ଦେଉନାହାନ୍ତି, ଯାହାର ଗାଈ ନାହାନ୍ତି ତାକୁ ଗୁହାଳ ମିଳୁଛି। ଆମେ 3 ଥର ଆପ୍ଲାଏ କଲୁଣୁ, ସରପଞ୍ଚକୁ କହିଲୁଣୁ, ବିଡ଼ିଓକୁ କହୁଛୁ, ସମସ୍ତଙ୍କୁ କହୁଛୁ, ପଞ୍ଚାୟତରେ ଯାଇକି କହିଲୁଣୁ, ତଥାପି ଗୁହାଳ ହେଇପାରୁନି। ଯାହାର ଗାଈ ନାହାନ୍ତି ତାଙ୍କୁ ଗୁହାଳ ମିଳୁଛି, ଆମକୁ ଗୁହାଳ ମିଳୁନି, ଆଉ ଗାଈ ଗୁରା ଏଇ ଅବସ୍ଥାରେ ରହୁଛନ୍ତି। ଆଉ ଗାଈ ଗୋରୁ ଗୁଡାକ ସବୁ ଏଇଠି ରୋଡ଼ରେ ବାନ୍ଧୁଛୁ, ଆଉ କ'ଣ କରିବୁ, ହଇରାଣ ହେଇଛି। କାହିଁକି ଦେଉନାହାନ୍ତି ଆଜ୍ଞା? ଆଜ୍ଞା ଆମେ ଆଉ କ'ଣ କରିବୁ, ସେ ତ ଆସୁଛନ୍ତି ଦେଖୁଛନ୍ତି, ଆମକୁ ଦେଉନାହାନ୍ତି, ଆଉ କ'ଣ କରିବୁ। ଆଉ ସାଧାରଣ ନିର୍ବାଚନଠାରୁ ଆରମ୍ଭ କରି ପଞ୍ଚାୟତ ନିର୍ବାଚନ ସମୟରେ ମାଳମାଳ ନେତା ଗାଁରେ ପହଞ୍ଚି ବିଭିନ୍ନ ପ୍ରତିଶ୍ରୁତି ଦେଇ ଭୋଟ୍ ଭିକ୍ଷା କରୁଛନ୍ତି, କିନ୍ତୁ ପରବର୍ତ୍ତୀ ସମୟରେ ସେମାନଙ୍କର ଆଉ ଦେଖା ମିଳେ ନାହିଁ। ତେଣୁ ସରକାର ଏଥିପ୍ରତି ଧ୍ୟାନ ଦେଇ ତୁରନ୍ତ ଏହି ଗ୍ରାମବାସୀଙ୍କ ଦୁଃଖ ଦୂର କରିବାକୁ ଗୁହାରି କରିଛନ୍ତି ଗ୍ରାମବାସୀ। ଖଣ୍ଡପଡ଼ାରୁ ସରୋଜ କୁମାର ଚୌଧୁରୀଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।